ନମସ୍କାର, ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ କେମିତି ଅଛନ୍ତି, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତ ବହୁତ ବଢ଼ିଆ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ କିଛି ନୂଆ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିଛି। ଆମ ଆଖି ତଳ କଳା କାହିଁକି ପଡ଼େ ବା ଡାର୍କ ସର୍କଲ୍ କାହିଁକି ଆସେ, ତା ପୂର୍ବରୁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ମୋ ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଯାହାଦ୍ୱାରା କି ଇଚ୍ଛା ହେବ ମୋର କିଛି ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ। ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ଦେଖିବା ପାଇଁ ଚେଷ୍ଟା କରିବେ। ସ୍କିପ୍ କରିବା ଦ୍ୱାରା ଆମର ଏମିତି କିଛି ଜରୁରୀ କଥା ରହିଯାଇଥାଇପାରେ, ଯାହାକୁ ଆମେ ଜାଣିପାରିବା ନାହିଁ। ସେଥିପାଇଁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ଦେଖିବେ। ଆଜି ମୁଁ ଆପଣମାନଙ୍କୁ ଏମିତି କିଛି ଟିପ୍ସ ଦେବି, ଯାହାଦ୍ୱାରା କି ଆମ ଆଖି ତଳ କଳା ଦାଗ ଛାଡ଼ିଯିବ। ସାଙ୍ଗେ ସାଙ୍ଗେ ତ ଛାଡ଼ିବ ବୋଲି ମୁଁ କହିବିନି କେବେ ବି, କାରଣ ହୋମ୍ ରେମିଡ଼ି ମାନେ ଆମକୁ ଥରେ, ଦୁଇଥର, ତିନିଥର, ଏମିତିକି 15 ଦିନ ଆମକୁ ନିଶ୍ଚୟ ଚେଷ୍ଟା କରିବାକୁ ପଡ଼ିବ। ଆମେ ଜଣେ ଜଣେ ଅଛନ୍ତି ଯେ ଆମେ ଚେଷ୍ଟା ନ କରିକି କହିବା ଯେ ଆମର ଏଇଟା ହେଉନି, ଆମେ ଆଉ କରିବାନି, କି କମେଣ୍ଟ କରିଦେବା ଯେ ଏଇଟା ଆମର କିଛି କାମ ଦେଉନି। ସେମିତି ବିଲକୁଲ ବି କରିବାନି। ଆମେ ପ୍ରଥମ ବହୁତ ଥର ଚେଷ୍ଟା କରିବା। ଚେଷ୍ଟା କଲେ ନିଶ୍ଚୟ ଆମକୁ କିଛି ନା କିଛି ଫଳ ମିଳିବ। ମୁଁ ଏଇଟା ଗ୍ୟାରେଣ୍ଟି ଦେଇକି କହିଦେବି ଆପଣଙ୍କୁ, ନିଶ୍ଚୟ କିଛି ନା କିଛି ଫଳ ମିଳିବ। ସେଥିପାଇଁ ଆପଣ ଟିକେ ଚେଷ୍ଟା କରିବେ ଆଉ ଧୈର୍ଯ୍ୟର ସହ ସମୟକୁ ଅପେକ୍ଷା କରିବେ। ଆସନ୍ତୁ ଆମେ ଦେଖିବା କ'ଣ ସେ ଟିପ୍ସ। ଆମେ ଟିପ୍ସ ସବୁ ଜାଣିବା ପୂର୍ବରୁ ଆଗ ଜାଣି ରଖିବା ଯେ ଆମ ଆଖି ତଳ କଳା ପଡ଼ିବାର କାରଣ କ'ଣ, କାହିଁକି ଆମ ଆଖି ତଳ କଳା ଦାଗ ହୋଇଥାଏ ବା ଡାର୍କ ସର୍କଲ୍ ଆସିଥାଏ। ଆମେ ତ ସାଧାରଣ ଭାବେ ଜାଣିଛନ୍ତି ଯେ ଆମର ଶୋଇବା ଠିକ୍ ନ ହେଲେ କି ଟେନସନ୍ରେ ରହିଲେ ଆମ ଆଖି ତଳ କଳା ପଡ଼ିଥାଏ। ନାଇଁ, ଖାଲି ଶୋଇବା କମ୍ ରହିଲେ ନୁହେଁ, ଶୋଇବା ଅଧିକ ବି ହେଲେ ଆମ ଆଖି ତଳ କଳା ପଡ଼ିଥାଏ। ସେଥିପାଇଁ ଆମକୁ ଯେତିକି ଶୋଇବା ଆବଶ୍ୟକ, ଆମେ ସେତିକି ହିଁ ଶୋଇବା ଦରକାର। 7ରୁ 8 ଘଣ୍ଟା ଶୋଇବା ନିହାତି ଆବଶ୍ୟକ ଆମକୁ। ଆପଣମାନଙ୍କ ପାଇଁ ବି ଜାଣିଥିବେ ବହୁତ ଭଲ ଭାବେ ଯେ ଆମେ ଟେନସନ୍ରେ ରହିଲେ ବା ଡିପ୍ରେସନ୍ରେ ରହିଲେ ଆମ ଆଖି ତଳ କଳା ପଡ଼ିଥାଏ। ବି ଆମେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ଲକ୍ଷ୍ୟ ରଖିଥିବେ, ବହିକି ବହୁତ ପାଖରୁ ଏମିତି ହିଁ ଲକ୍ଷ୍ୟ ରଖିକି ପଢ଼ନ୍ତି, ସେମାନଙ୍କର ବି ଦେଖିବେ ଆଖି ତଳ କଳା ପଡ଼ିଥାଏ। ସେଥିପାଇଁ ବହିକି ଆମେ ଯେତେ ହେଲେ ବି 5 ଫୁଟ ଦୂରରେ ରଖିକି ପଢ଼ିବା ଦରକାର। ଟିଭି, ମୋବାଇଲ ଏସବୁରୁ ବି ଆମକୁ ଦୂରରେ ରହିବା ଦରକାର। ଦୂରରେ ବୋଲି ନାହିଁ ଯେ ମୁଁ କହିବି ସମସ୍ତେ ୟୁଜ୍ କରନ୍ତୁନି ବୋଲି, ସେମିତି ନାହିଁ। ୟୁଜ୍ କରନ୍ତୁ, ହେଲେ ଆମର ଆଖିଠୁ କିଛି ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଆମେ ଯଦି ସଫିସିଏଣ୍ଟ ପାଣି ନ ପିଅନ୍ତି, ତାହେଲେ ବି ଆମ ଆଖି ତଳ କଳା ପଡ଼ିଥାଏ। ସେଥିପାଇଁ ଆମକୁ ଦିନକୁ 5ରୁ 6 ଲିଟର ପାଣି ନିଶ୍ଚୟ ପିଇବା ଆବଶ୍ୟକ। ବି ବହୁତ ଜଣଙ୍କର ଲକ୍ଷ୍ୟ ରଖିଥିବେ, ଯାହାର ଫ୍ୟାମିଲି ମେମ୍ବର, I mean ବାପା, ମା, ଏମାନଙ୍କର ବି ଏମିତି ଅସୁବିଧା ଥାଏ, ଆଖି ତଳ କଳା ପଡ଼ିଥାଏ, ସେମାନଙ୍କର ତ ସେମିତି ହିଁ ରହିବ। ଛାଡ଼ନ୍ତୁ ତାକୁ, ଆମେ ଏମିତି ନାହିଁ ଯେ ଛାଡ଼ିବନି, ତଥାପି ଆମେ ଚେଷ୍ଟା କଲେ ନିଶ୍ଚୟ ଛାଡ଼ିଯିବ। ଆସନ୍ତୁ ଏବେ ଜାଣିବା ଆମେ କ'ଣ କଲେ ଆମ ଆଖି ତଳ ଆଉ କଳା ପଡ଼ିବ ନାହିଁ। ଫାର୍ଷ୍ଟ ଟିପ୍ସଟି ହେଉଛି, ଆମେ ଭଲ ଭାବେ ଗୋଟେ ଆଳୁ ନେଇ ଆସିବା। ଆଳୁକୁ ଆଣି ତାକୁ ଚୋପା ଛଡ଼େଇ ଦେଇକି ଭଲ ଭାବେ ପେଷ୍ଟ ବନେଇଦେବା। ପେଷ୍ଟ ବନେଇ ଦେଇକି ଆମର ଉପର ତଳ ନେଇକି ବହୁତ ଭଲ ଭାବେ ଏମିତି ଏମିତି କରି ମସାଜ କରିନେବା। ଦେଖିବେ, ଆକୁ 15 ଦିନ ନିଶ୍ଚୟ କରନ୍ତୁ, ଆପଣଙ୍କ ଆଖିର କଳା ଦାଗ ଛାଡ଼ିଯିବ। ସେକେଣ୍ଡ ଟିପ୍ସଟି ହେଉଛି କାକୁଡ଼ି। କାକୁଡ଼ିକୁ ସେମ୍ ୱେରେ ନେଇ ଆସିବା। ତାକୁ ଭଲ ଭାବେ ଧୋଇ ଦେଇ, ଉପରେ ଚୋପାକୁ ଛଡ଼େଇ ଦେଇ, ତାକୁ ପେଷ୍ଟ ବନେଇ ଦେଇକି ଆମେ ଆଇସି ବନେଇଦେବା। ଫ୍ରିଜରେ ତାକୁ ଷ୍ଟୋର୍ କରିକି ବି ଆମେ ବହୁତ ଦିନ ରଖିପାରିବା। ସେ ଆଇସିକୁ ଆଣିକି ଆମେ ଯଦି ଆଖି ସାଇଡ଼ରେ ଭଲ ଭାବେ ମସାଜ କରିବା, ଦେଖିବେ ଆମକୁ କିଛି ନା କିଛି ଫଳ ନିଶ୍ଚୟ ଦେବ। ଥାର୍ଡ଼ ଟିପ୍ସଟି ହେଉଛି aloe vera gel, vitamin E capsule. Aloe vera gel, vitamin E capsule ଆମ ପାଇଁ କେତେ ଭଲ, ସେଟା ତ ଆପଣମାନେ ବହୁତ ଭଲ ଭାବେ ଜାଣିଥିବେ। ଆମ ସ୍କିନ୍ ପାଇଁ କେତେ ଭଲ, ଆମ ଚୁଟି ଝଡ଼ିବା, ଆମେ ଭିଟାମିନ୍ ଇ କ୍ୟାପସୁଲ୍ ଯଦି ୟୁଜ୍ କରନ୍ତି, ଆମ ଚୁଟି ବି ଝଡ଼େ ନାହିଁ। ସେମିତି ଆମେ ଭିଟାମିନ୍ ଇ କ୍ୟାପସୁଲ୍ ଓ ଆଲୋଭେରା ଜେଲ୍କୁ, ଆଲୋଭେରା ଜେଲ୍ ଯେତିକି ପରିମାଣରେ ନେବା, ଭିଟାମିନ୍ ଇ କ୍ୟାପସୁଲ୍ ସେତିକି ପରିମାଣରେ ନେଇ ଆମେ ଶୋଇବା ପୂର୍ବରୁ ଆଗ ଭଲ ଭାବେ ମୁହଁଟାକୁ ଧୋଇ ନେବା। ଧୋଇ ନେଇକି ତାକୁ ଭଲ ଭାବେ ମସାଜ କରିବା ଦ୍ୱାରା ଆମ ଆଖି ତଳ କଳା ବଢ଼ିନଥାଏ। ଫୋର୍ଥ ଟିପ୍ସଟି ହେଉଛି, ଆମେ ରାତିରେ ଯେଉଁ ଶୋଉଛନ୍ତି, ସକାଳୁ ଉଠିଲା ପରେ ଆମ ପାଟିରୁ ଗୋଟେ ଲାଳ ଅଂଶ ବାହାରେ ପ୍ରଥମ। ସେ ଲାଳ ଅଂଶକୁ ଆମେ ଯଦି ଆଖି ସାଇଡ଼୍ରେ ଭଲ ଭାବେ ମସାଜ କରିବା ସକାଳେ, ତାହେଲେ ବି ଆମ ଆଖି ତଳ କଳା ଦାଗ ଛାଡ଼ିଯିବ। ଆକୁ ଭଲ ଭାବେ ଆପଣମାନେ ନିଶ୍ଚୟ ଚେଷ୍ଟା କରିବେ। କ'ଣ ଆପଣମାନଙ୍କୁ ଫଳ ମିଳିଲା, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ଦେଖିବାକୁ ଚେଷ୍ଟା କରିବେ। ନିଶ୍ଚୟ ଆପଣଙ୍କୁ କିଛି ନା କିଛି ଫଳ ମିଳିବ। ନମସ୍କାର।